ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ଏଇ ଯେଉଁ ଆମର ଆପଣ ଜାଣିଥିବେ ଯେ ଆଗରୁ 5 ଟଙ୍କା 1000 ଟଙ୍କା ଥିଲା, ସେ ବନ୍ଦ ହେଲା ପରେ ଏଇ ଯେଉଁ ଡୁପ୍ଲିକେଟ୍ ପଇସା ପଳେଇ ଆସୁଛି ସେଇଟାକୁ ଜାଣିବା ଦରକାର ଆକ୍ଚୁଆଲି। ମାନେ ଡୁପ୍ଲିକେଟ୍ ପଇସା ଟଙ୍କା ଯଦି 2000 ଟଙ୍କା ଗୋଟେ ଗରିବ ଲୋକର ପଡ଼ିଗଲା ଡୁପ୍ଲିକେଟ୍ ହଇରାଣ ହେଇଯିବ, ତେଣୁ ମୁଁ ଆଜି ଆପଣଙ୍କୁ ଶିଖେଇବି ଯେ କେମିତି ଜାଣିବେ। ଏଇଟା ଗୋଟେ 2000 ଟଙ୍କିଆ ଦେଖନ୍ତୁ, ଗୋଟେ 2000 ଟଙ୍କା ନୋଟ୍, ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍, ବିଭିନ୍ନ ପ୍ରକାର ଅଛି ଚିହ୍ନ ମିହ୍ନ, କିନ୍ତୁ ସାଧାରଣରେ ସହଜରେ ଫଟ୍ କି ଗୋଟେ ମିନିଟ୍ରେ ଜାଣିଯିବ। ଆପଣ ସେ ପଇସାଟି କ'ଣ କରିବେ, ଏମିତି ଚାରି ଭାଙ୍ଗ କରି ପ୍ରଥମେ ମୋଡ଼ିଦେବେ, ତାପରେ ଆଉ 2 ଥର ଏମିତି ମୋଡ଼ିଦେବେ, ପୁରା ଏମିତି ଭାଙ୍ଗ କରିଦେଲେ ପୁଣି ଆଉ ଥରେ ମୋଡ଼ି ଦେଇକି ତଳକୁ ଦେଖନ୍ତୁ ଏମିତି ରଖିବେ, ରଖିକି ତାକୁ ଏମିତି ମାରିବେ, ଏମିତି 5-7 ଥର ମାରିବେ। ମାରି ସାରିଲା ପରେ ଖୋଲି ଦେବେ ଏମିତି ପୁରା, ଦେଖିବେ ଗାନ୍ଧୀଙ୍କ ଚଷମା ଯଦି ଭାଙ୍ଗି ଯାଇଥିବ ଡୁପ୍ଲିକେଟ୍, ଯଦି ଭଲ ଥିବ ତାହେଲେ ଅରିଜିନାଲ୍।